ନମସ୍କାର ବନ୍ଧୁଗଣ। ଓଡ଼ିଶା ମାଟିର ଆଉ ଜଣେ ଓଡ଼ିଆ ପୁଅ ଜାତୀୟ ସ୍ତରରେ ନିଜର ଜଲୱା ଦେଖାଇଛି। ବଲିଉଡ୍ ସୁପରଷ୍ଟାରଙ୍କ ଦ୍ୱାରା ପରିଚାଳିତ ଆଇଏସ୍ପିଏଲ୍ 2026 ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍ ମଞ୍ଚରେ ଧମାକା କରିଛନ୍ତି ଓଡ଼ିଶାର ଟେନିସ୍ କ୍ରିକେଟ କିଙ୍ଗ ରାଜା ସ୍ୱାଇଁ। ଖୋର୍ଦ୍ଧା ଜିଲ୍ଲାର ଏକ ଛୋଟ ଗାଁ ଗେଡ଼ିଆପଲ୍ଲୀରୁ ବାହାରି ମୁମ୍ବାଇ ଆଉ ସୁରଟର ବଡ଼ ଷ୍ଟାଡିୟମରେ ନିଜ ବ୍ୟାଟିଂରେ ଯେଉଁ ପ୍ରଦର୍ଶନ ଦେଖାଇଛନ୍ତି, ତାହା ପ୍ରତିଟି ଓଡ଼ିଆଙ୍କୁ ଗର୍ବିତ କରିଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ରାଜା ସ୍ୱାଇଁଙ୍କର ଆଇଏସ୍ପିଏଲ୍ରେ ପୁରା ବ୍ୟାଟିଂ ପ୍ରଦର୍ଶନ ଏବଂ ତାଙ୍କର ଏହି ସଫଳତାର କାହାଣୀ। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଆମେ ସମସ୍ତେ ଜାଣୁ କି ଟେନିସ୍ ବଲ୍ କ୍ରିକେଟର ସବୁଠାରୁ ବଡ଼ ମହାକୁମ୍ଭ ହେଉଛି ଆଇଏସ୍ପିଏଲ୍। ଏହି ଆଇଏସ୍ପିଏଲ୍ ସିଜନ୍ 3 ଅକ୍ସନ୍ ପାଇଁ ଯେତେବେଳେ ଇଷ୍ଟ ଜୋନ୍ରୁ ଖେଳାଳି ଚୟନ କରାଗଲା, ସେତେବେଳେ ଓଡ଼ିଶାରୁ ସିଲେକ୍ଟ ହୋଇ ସମସ୍ତଙ୍କୁ ଚମକାଇ ଦେଇଥିଲେ ରାଜା ସ୍ୱାଇଁ। ଅମିତାଭ ବଚ୍ଚନ, ସଲମାନ ଖାନ ଏବଂ ଅକ୍ଷୟ କୁମାରଙ୍କ ଭଳି ବଡ଼ ବଡ଼ ସେଲିବ୍ରିଟିଙ୍କ ଟିମ୍ ଆଗରେ ଖେଳିବା ପାଇଁ ରାଜା ସୁଯୋଗ ପାଇଲେ, ଯାହା କୌଣସି ସ୍ୱପ୍ନଠାରୁ କମ୍ ନଥିଲା। ଚାଲନ୍ତୁ ନଜର ପକାଇବା ରାଜା ସ୍ୱାଇଁଙ୍କର କ୍ରିକେଟ କ୍ୟାରିୟର ଏବଂ ତାଙ୍କ ବ୍ୟାଟିଂ ପ୍ରଦର୍ଶନ ଉପରେ। ଟେନିସ୍ କ୍ରିକେଟ ରେକର୍ଡ ଅନୁସାରେ ରାଜା ମଇଦାନକୁ ଓହ୍ଲାଇବା ମାତ୍ରେ ନିଜର ଦମଦାର ଷ୍ଟ୍ରାଇକ୍ ରେଟ୍ ପାଇଁ ଜଣାଶୁଣା। ତାଙ୍କର ସର୍ବୋଚ୍ଚ ସ୍କୋର ଏବଂ ମଇଦାନରେ ଚାରିଆଡ଼କୁ ବଡ଼ ବଡ଼ ଛକା ମାରିବାର ଶୈଳୀ ପ୍ରଶଂସକକୁ ବେଶ୍ ଆକର୍ଷିତ କରିଛି। ଟି 10 ଫର୍ମାଟରେ ଏହି ହାଇ ଭୋଲ୍ଟେଜ୍ ଲିଗ୍ରେ ଯେତେବେଳେ ବି ତାଙ୍କୁ ସୁଯୋଗ ମିଳିଛି, ସେ ଲମ୍ବା ସଟ୍ ଖେଳିବାକୁ ଚେଷ୍ଟା କରିଛନ୍ତି। ମଇଦାନରେ ତାଙ୍କର ଚିତା ଭଳି ରନିଂ ବିଟୱିନ୍ ଦି ୱିକେଟ୍ ଏବଂ ଗ୍ରାଉଣ୍ଡ ସଟ୍ ଖେଳିବା ଦେଖି ବଡ଼ ବଡ଼ କ୍ରିକେଟ ବିଶେଷଜ୍ଞ ମଧ୍ୟ ଓଡ଼ିଶାର ଏହି ଟ୍ୟାଲେଣ୍ଟକୁ ପ୍ରଶଂସା କରିଛନ୍ତି। ରାଜା ସ୍ୱାଇଁଙ୍କ ସବୁଠାରୁ ବଡ଼ ଖାସିୟତ ହେଉଛି ତାଙ୍କର ଆତ୍ମବିଶ୍ୱାସ। ପ୍ରେସର ସିଚୁଏସନରେ ମଧ୍ୟ ସେ ନିଜ ନର୍ଭକୁ କଣ୍ଟ୍ରୋଲ ରଖି ବ୍ୟାଟିଂ କରନ୍ତି। ଗଲି କ୍ରିକେଟରୁ ଷ୍ଟାଡିୟମ ପର୍ଯ୍ୟନ୍ତ ତାଙ୍କର ଯେଉଁ ଯାତ୍ରା ରହିଛି, ତାହା ଓଡ଼ିଶାର ହଜାର ହଜାର ଯୁବ କ୍ରିକେଟରଙ୍କ ପାଇଁ ଏକ ବଡ଼ ପ୍ରେରଣା। ଗାଁ ମାଟିର ସେଇ ପିଚ୍ରୁ ବାହାରି ଜାତୀୟ ଟେଲିଭିଜନରେ ଓଡ଼ିଶାର ନାଁ ରଖିବା ସତରେ ପ୍ରଶଂସନୀୟ। ତେଣୁ ବନ୍ଧୁଗଣ, ଆଇଏସ୍ପିଏଲ୍ 2026ରେ ରାଜା ସ୍ୱାଇଁଙ୍କର ଏହି ଦମଦାର ପ୍ରଦର୍ଶନ ଆପଣମାନଙ୍କୁ କେମିତି ଲାଗିଲା? ଓଡ଼ିଶାର ଏହି ଗର୍ବ ଏବଂ ଗୌରବଙ୍କ ପାଇଁ ଭିଡ଼ିଓକୁ ଏକ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଆଗକୁ ଏମିତି ଆହୁରି ଓଡ଼ିଆ କ୍ରିକେଟର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।